ତାକୁ ଯେତେବେଳେ କହିଛନ୍ତି କହିଲେ ହଉଛି ତମେ ପଇସା ବାବୁନୁ କହିଛି କହିଲା ତମେ ବାବୁନୁ କିଏ ବାବୁନୁ ସିଆର୍ପି ତାକୁ ଦେଇଛି ନା କିଏ ବିଜା କି ମୁଁ ପଚାରିନି ସିଏ କହିଲା କହିଲା ହଉଛି ମୁଁ ଆମେ ଦେଇଛୁ ତମେ ବାନ୍ତିକି ନେଇଛୁ ଭୁକୁ ସମସ୍ତଙ୍କୁ ଦେଇଦବ ମତେ ଏଇ କଥା କହିଲେ ନା ନବୀନ ଯେ ଦେଇଛି ଦେଖି ଆମର ଯଦି ଧାମନଗର ବ୍ଲକ ନିର୍ବାଚନ ମଣ୍ଡଳ ଅନ୍ୟ ନିର୍ବାଚନ ମଣ୍ଡଳ ଦେଇଛି ବୁଝା ଯଦି ନବୀନ ଅଲ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସବୁଆଡେ ଯଦି ତାହେଲେ ଆମେ ନମୁ ସେ କହୁଥିବା ସବୁ ଗ୍ରୁପ ଦେଇଛି ନା ନା ସବୁ ଗ୍ରୁପ ଆମେ ବୁଝି ସାରୁ ଯଦି ଆମ ଧାମନଗର ଛାଡି ବ୍ଲକ ତିହିଡି ବ୍ଲକ ଧାମନଗର ବ୍ଲକ ଛାଡି ଅନ୍ୟ ବ୍ଲକ ଦେଇ ଦିଅ ତାହେଲେ ଆମେ ନମୁ 4000 ଦେଇଛି ହଁ 4000 ଦେଇଛି କହିଛି ଗ୍ରୁପ ର ବାଣ୍ଟି ହଁ ନବୀନ ପଇସା ଦେଇ ହଁ ତାକୁ ରଖି ତ ମୁଁ ବା ସେଇ କଥାଟା ଆସି କହିନି ରଖି ତ ହଁ ମୁଁ ଆଉ କଣ କହିଦଉଛି ନା ମାନେ ମୁଁ ଯାହା ଦେଲା ମୁଁ ତାହା ଆସିବ ନା କୁନୁ କାଲି ଏ କଥା କହିବାର ସିଏ ତାକୁ ଯେତେବେଳେ କହିଛନ୍ତି କହିଲେ ହଉଛି ତମେ ପଇସା ବାବୁନୁ କହିଛି କହିଲା ତମେ ବାବୁନୁ କିଏ ବାବୁନୁ ସିଆର୍ପି ତାକୁ ଦେଇଛି ନା କିଏ ବିଜା କି ମୁଁ ପଚାରିନି ସିଏ କହିଲା କହିଲା ହଉଛି ମୁଁ ଆମେ ଦେଇଛୁ ତମେ ବାନ୍ତିକି ନେଇଛୁ ଭୁକୁ ସମସ୍ତଙ୍କୁ ଦେଇଦବ ମୁଁ କହିନି ସମସ୍ତଙ୍କୁ ଦବା ପାଇଁ ଏତିକି ପଇସା ଦେଇଛ ନା କହିଲା 12 ଜଣ ତମେ 12 ଜଣ ବାଟିକି ନେଇଯିବ ଯେତିକି ପଇସା ହବ 12 ଜଣ ବାଟିକି ନେଇଯିବ ମତେ ଏଇ କଥା କହିଲା ମୁଁ ଜଣେ କହିନି କି ପଇସା କହିଲା ନବୀନ ଦେଇଛି ପଇସା ଏତିକି କଥା କହିଲେ ମୁଁ ମୋର ରଖିଦେବି ମୁଁ କାଇଁ ଏତେ କଥା ତମେ ବାଣ୍ଟି ଦିବନି ରଖିଦେଇଥିବ କଥା ବୁଝି ସାର୍ ତମ ପୁଅ ହଉଛି ବାବୁନୁ ଦେଇଛି 4000 ଟଙ୍କା ଆଉ ତମ ପୁଅ କହୁଥିଲେ ଆମେ ଗ୍ରୁପ କୁ ବାଣ୍ଟିଦେ ମୋର କୁନୁ ତ କାଲି ଏ କଥା କହିଲେ ଆଜି ପୁଣି ମୁଁ ତାଙ୍କୁ ଏ କଥା ବି କହିନି ମୁଁ କହିଲି ତମେ କାହିଁକି କହୁଥିଲ କିଛି କହିଲେ ସେ ମତେ ଯାହା କହିଲେ ବାବୁ ମୁଁ ଡାକ ମୁଁ କିଛି କହିନି ବାବୁ ମୁଁ ଡାକ